ଦିନ ବିତିଲାଣି। କୋରାପୁଟ ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ନା ଏଯାଏ ଗିରଫ ହେଲେ ନା ମେଡିକାଲ ରିପୋର୍ଟ ଆସିଲା। ଆଖପାଖରେ ଥିବା ଅର୍ଦ୍ଧସାମରିକ ବାହିନୀ କ୍ୟାମ୍ପକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବାବେଳେ ଆଜି ମହିଳା କମିଶନ ସଦସ୍ୟା ତାଙ୍କୁ ଭେଟିଛନ୍ତି। ସେପଟେ ପ୍ରଥମରୁ ଉଠିଥିବା ମାଓବାଦୀ ସମ୍ପୃକ୍ତିକୁ ଖଣ୍ଡନ କରିଛି ଲାଲ ବାହିନୀ। କୋରାପୁଟ ନାବାଳିକା ଗଣଦୁଷ୍କର୍ମର ଅଭିଯୁକ୍ତ ଧରାପଡ଼ିବେନି, ହାଉ ହାଉ ଭିତରେ କ'ଣ ଖସିଯିବେ କି ଦୁଷ୍କର୍ମକାରୀ? 4 ଦିନ ବିତିଲାଣି, କି ତଦନ୍ତ ଚାଲିଛି? କାହିଁକି ଅଭିଯୁକ୍ତଙ୍କ ଟେର୍ ପାଉନି ପୁଲିସ? ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସନ୍ଦେହରେ ଅର୍ଦ୍ଧସାମରିକ ବାହିନୀ। ଏଭଳି ସ୍ଥିତିରେ 2-3 ଦିନ ହେବ କ୍ରାଇମବ୍ରାଞ୍ଚ ଟିମ୍ ଆଖପାଖରେ ଥିବା ସିଆର୍ପିଏଫ୍ ଓ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ତନାଘନା କରୁଛି। Statement has already been recorded and now she is stable and tara or clarity re se kada kahi paruchi seta record heichi or women's commission members asiki police sangre medical team sangre discussion kari chanti ghatana sthal ro sample sangraha ardha samarika bahini camp ko jai crime branch tadanta karuchi kintu kuare gola medical report। ଘଟଣାର 2 ଦିନ ଯାଏଁ ମେଡିକାଲ କର୍ତ୍ତୃପକ୍ଷ କିଛି ନା କିଛି କହୁଥିଲେ, କିନ୍ତୁ ଗଲା 2 ଦିନ ହେଲା ମୁହଁ ଖୋଲୁନାହାନ୍ତି। କାହିଁକି ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି? କାହିଁକି ଏଯାଏଁ ଖୁଲାସା ହେଉନି ରିପୋର୍ଟ? ଭୟ ଆତଙ୍କରୁ ଧୀରେ ଧୀରେ ଫେରି ସେହି କାଳ ମୁହୂର୍ତ୍ତକୁ ଖୁଲାସା କରୁଛନ୍ତି ପୀଡ଼ିତା। ଦୁଷ୍କର୍ମକାରୀଙ୍କ ମଧ୍ୟରେ ଥିବା ଜଣେ ବ୍ୟକ୍ତିଙ୍କ ଆଖି ତଳେ କଳା ବ୍ରଣ ଥିବା ସେ କହୁଛନ୍ତି। ପୁଲିସ ହୁଏତ ଏହାକୁ ତଦନ୍ତର ଏକ ଦିଗ ଭାବେ ଧରିଥାଇପାରେ, କିନ୍ତୁ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ମହିଳା କମିଶନ ସଦସ୍ୟ ମେଡିକାଲକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତା ଯେତେବେଳେ କହୁଛନ୍ତି ସ୍ପଷ୍ଟ ଭାବରେ ସେମାନେ ବନ୍ଧୁକ ଧରିଥିଲେ ଏବଂ ଯବାନମାନେ ଥିଲେ ଏବଂ ନବମ ଶ୍ରେଣୀର ଛାତ୍ରୀ, ଅଶିକ୍ଷିତ ଝିଅ ନୁହଁ, ପାଠଶାଠ ପଢ଼ିଛି, ଝିଅଟା ନବମ ଶ୍ରେଣୀ ପାଠ ପଢ଼ୁଛି, ତେଣୁ ତାର ବୟାନକୁ ହିଁ ଆମେ ଧରିବାକୁ ପଡ଼ିବ ଏବଂ ଏଥିରେ ଯବାନମାନେ ହିଁ ସମ୍ପୃକ୍ତ। ସେଇଥିପାଇଁ 5 ଦିନ ହୋଇଗଲା, କାହାରିକୁ ପୋଲିସ ଆଜି ପର୍ଯ୍ୟନ୍ତ ଧରି ନାହିଁ। ବର୍ତ୍ତମାନ ଆମେ ଯେଉଁ ମେଡିକାଲକୁ ଗ୍ରସ୍ତ କଲୁ, ବର୍ତ୍ତମାନ ଦେଖିଲୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସବୁ ପ୍ରକାର ଚିକିତ୍ସା ଚାଲିଛି। ଯିଏ ଆକ୍ୟୁଜ୍ଡ, ଯିଏ ଦୋଷୀ, ସେମାନେ କେମିତି ଧରାପଡ଼ିବେ ସେଥିପାଇଁ ପୁରା ତୁରନ୍ତ ପଦକ୍ଷେପମାନ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ମୁତୟନ ଅର୍ଦ୍ଧସାମରିକ ଯବାନ ହିଁ ଦୁଷ୍କର୍ମ କରିଥିବା ପୀଡ଼ିତା ପ୍ରଥମ ଦିନରୁ ହିଁ କହିଛନ୍ତି, କିନ୍ତୁ ପୁଲିସ ତାହା ଗ୍ରହଣ କରୁନଥିବା ବେଳେ ମାଓବାଦୀଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି କହିଚାଲିଛି, ଯାହାକୁ ଅଡିଓ ଟେପ୍ ମାଧ୍ୟମରେ ଖଣ୍ଡନ କରିଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ସଦସ୍ୟ ଜଗବନ୍ଧୁ। ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି, ପୁଲିସ ଚାପରେ ଥିବାବେଳେ ସବୁ ରାଜନୈତିକ ଦଳ ଏହାକୁ ଇସ୍ୟୁ କରିଛନ୍ତି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ଟିମ୍ 5 ଭାଗରେ ବିଭକ୍ତ ହୋଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।